ହାତରୁ ଖସିଲାଣି ଖୋର୍ଦ୍ଧା। ଆଜି ସବୁ ରେକର୍ଡ ଓ ପରିସଂଖ୍ୟାନ ଭାଙ୍ଗି ଖୋର୍ଦ୍ଧା ଜିଲ୍ଲାରୁ 606 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତଙ୍କ ତୁଳନାରେ ଆରୋଗ୍ୟ ହାର ବଢ଼ୁନଥିବା ନୂଆ ବିପଦ ସୃଷ୍ଟି କରିଛି। କିଛି ଦିନର ତଥ୍ୟ କହୁଛି, ଅଗଷ୍ଟ 17 ତାରିଖରେ 311 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଥିଲେ ମାତ୍ର 99 ଜଣ। 19 ତାରିଖରେ 466 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଥିଲେ 265 ଜଣ। 21 ତାରିଖରେ 475 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଥିଲେ 246 ଜଣ। 22 ତାରିଖରେ 443 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଥିଲେ 254 ଜଣ ସଂକ୍ରମିତ। ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରେ 11,894 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏବେ ବି 5,335 ଆକ୍ଟିଭ କେସ୍ ରହିଛି। ତେବେ ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ହାଇରିସ୍କ ଜୋନ୍ ଭାବେ ଏବେ ଭୁବନେଶ୍ୱର ଅର୍ଥାତ୍ ବିଏମ୍ସି ଅଞ୍ଚଳ ରହିଛି। କାରଣ ଏହି 7 ଦିନ ଭିତରେ ଖୋର୍ଦ୍ଧା ଜିଲ୍ଲାର 3,084 ଜଣ ସଂକ୍ରମିତଙ୍କ ଭିତରୁ ପ୍ରାୟ 2,000 ଅଧିକ ସଂକ୍ରମିତ କେବଳ ଭୁବନେଶ୍ୱରରୁ ହିଁ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 54 ଜଣ କରୋନାରେ ପ୍ରାଣ ହରାଇଥିବା ବେଳେ ଏଥିରୁ କେବଳ ବିଏମ୍ସି ଅଞ୍ଚଳର 33 ଜଣ ରହିଛନ୍ତି। ଭୁବନେଶ୍ୱରରେ ଏବେ ପର୍ଯ୍ୟନ୍ତ ଆଣ୍ଟିବଡି ପ୍ରେଭାଲେନ୍ସ ବହୁତ କମ୍ ଥିଲା, ତାହେଲେ ଏବେ ଆମର ଦିସ୍ ଇଜ୍ ଅଲମୋଷ୍ଟ ପିକ୍ ଅଫ୍ ଦ ଭୁବନେଶ୍ୱର। ଆଇ ୱୁଡ୍ ରିକ୍ୱେଷ୍ଟ ସବୁ ଭୁବନେଶ୍ୱରବାସୀଙ୍କୁ ମୋର ଅନୁରୋଧ ଅଛି କି ନାଉ ଆମକୁ ଆଟଲିଷ୍ଟ 1 ମନ୍ଥ ୱି ହାଭ୍ ଟୁ ବିହେଭ୍ ପ୍ରପର୍ଲି। ଆମକୁ ନିଜର ଇଏ ସୁରକ୍ଷାକୁ ନିଜେ ଇନ୍ସ୍ୟୋର୍ କରିବା ପଡ଼ିବ। ସେପଟେ ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ହାରରେ କିନ୍ତୁ ବ୍ରେକ୍ ଲାଗୁନି। ରାଜ୍ୟରେ ଆଜି ଆଉ 10 ସଂକ୍ରମିତଙ୍କ ମୃତ୍ୟୁକୁ ମିଶାଇ 409 ବୃଦ୍ଧି ପାଇଛି ସଂଖ୍ୟା। ରାଜ୍ୟରେ କରୋନାରେ ପ୍ରାଣ ହରାଇଥିବା ଏହି 409 ଜଣଙ୍କ ଭିତରୁ ଗଞ୍ଜାମ ଜିଲ୍ଲାରେ ରହିଛନ୍ତି 174 ଜଣ। ଅଗଷ୍ଟ ମାସର 22 ଦିନରେ ଗଞ୍ଜାମରେ କରୋନା ନେଲାଣି 74 ଜଣଙ୍କ ଜୀବନ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଭୁବନେଶ୍ୱର ଭଳି ଗଞ୍ଜାମରେ ଉନ୍ନତ ଚିକିତ୍ସା ବ୍ୟବସ୍ଥା ନଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଏକ୍ଜାକ୍ଟଲି ମୃତ୍ୟୁର ବିଭିନ୍ନ କାରଣ ହେଇପାରେ। ଟ୍ରିଟମେଣ୍ଟ ଫାସିଲିଟି, ଆପଣ ଭାବନ୍ତୁ ଭୁବନେଶ୍ୱର ଯେଉଁ ଟ୍ରିଟମେଣ୍ଟ ଫାସିଲିଟି ଅଛି ସେଇଟା ଗଞ୍ଜାମରେ ଅଛି କି? ସେଠି ଦେଖିଲେ ବରହମପୁରରେ ସେଇ ଅନୁସାରେ ଟିକେ ସେମାନେ ଗଞ୍ଜାମଟା ଟିକେ ପଛରେ ରହିଗଲା। ଅଗଷ୍ଟ ମାସରେ ଏହି 23 ଦିନରେ 47,765 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ 223 ଜଣଙ୍କ ଜୀବନ ନେଇଛି କରୋନା, ଯେଉଁଥିରେ ଲୋକାଲ କେସ୍ ରହିଛି 17,283। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି, ଅର୍ଗସ ନ୍ୟୁଜ।